ନମସ୍କାର। ଆଉ ଆଜି ଗର୍ଭ ଅବସ୍ଥାରେ ଯେଉଁ ବିପଦ ଲକ୍ଷଣ ସବୁ ଦେଖାଦେଉଛି, ସେଇ ବିଷୟରେ ଆମେ ଆଲୋଚନା କରିବା। ଆଉ ଏଇଠାରେ ମୁଁ ଯେଉଁ ଯେଉଁ ବିପଦ ଲକ୍ଷଣ ଗର୍ଭ ଅବସ୍ଥାରେ, ସେଇ ସବୁ ଆପଣମାନଙ୍କୁ ବତେଇବି। ଆଉ ଆପଣ ସେଇ ପ୍ରତି ଶୁଣିକରି ଆପଣମାନେ ଯେମିତି ଧ୍ୟାନ ଦେବେ। ଆଉ ମୁଁ କହିବାକୁ ଯାଉଛି, ଗୋଟିଏ ଝିଅ ଯଦି 18 ବର୍ଷରୁ କମ୍ ବୟସ ହେଇଥିବ ବା 35 ବର୍ଷରୁ ଉର୍ଦ୍ଧ୍ୱ ବୟସ ହେଇଥିବ, ତେବେ ସେ ମଧ୍ୟ ଗୋଟେ ହାଇ ରିସ୍କରେ ଗଣିତ କରାଯାଏ। ଆଉ ତା'ର ଉଚ୍ଚତା ମଧ୍ୟ 140ରୁ କମ୍ ହେଇଥିବ, ତେବେ ସେ ମଧ୍ୟ ଗୋଟିଏ ହାଇ ରିସ୍କ ମଦରରେ ଗଣିତ କରାଯାଏ। ତାପରେ ପୂର୍ବ ଗର୍ଭମାନଙ୍କରେ ଗର୍ଭପାତ ଯଦି ତାଙ୍କର ମିସକ୍ୟାରେଜ୍ ହେଇଥିବ ଦୁଇ ତିନି ବାର ବା ଦୁଇଥରରୁ ଅଧିକ ହେଇଥିବ, ବା ଗର୍ଭସ୍ଥ ଶିଶୁର ମୃତ, ମାନେ ଯେତେବେଳେ ପ୍ରଥମ ଛୁଆ ବି ଯଦି ତାଙ୍କର ପେଟରେ ମରିଯାଇଥିବ, ବା ରକ୍ତହୀନତା ତା'ର, ମତଲବ ତା'ର ବ୍ଲଡ଼ କମ୍ ଥିବ, ତାପରେ ଉଚ୍ଚ ରକ୍ତଚାପ, ଯେଉଁଟାକି ମାନେ ହାଇ ବ୍ଲଡ଼ ପ୍ରେସର କହୁଛୁ ଆମେ, ସେଇଟା ଯଦି ବେଶୀ ଥିବ ବା ତାକୁ ବାତ ମାରୁଥିବ, ନହେଲେ ଆଗର ଛୁଆରେ ଯଦି ସେ ଅସ୍ତ୍ରୋପଚାର କରିଥିବ ବା ଅପରେସନ୍ ହେଇକରି ଛୁଆ ହେଇଥିବ, ତେବେ ତାକୁ ମଧ୍ୟ ଆମେ ହାଇ ରିସ୍କରେ ଗଣିତ କରାଯିବା। ଆଉ ରକ୍ତହୀନତା ବା ଶେଷ ଦେଖାଯିବା, ସେତା ଦେଖାଯିବା, ମାନେ ତା'ର ଆଖି ଦେଖିବେ ଯଦି ଧଳା ଧଳା ଦେଖାଯାଉଥିବ, ତା'ର ଜିଭ ଦେଖିବ ସେତା ପଡ଼ିଲା ପରେ ଦେଖାଯାଉଥିବ ବୋଲେ, ତାକୁ ମଧ୍ୟ ଆମେ ହାଇ ରିସ୍କରେ ଦେଖିବା। ତା ସହିତ ଆମେ ତା'ର ପାଦ ମୁହଁ ଫୁଲିଯିବା, ଯଦି ଚାଲିବାରେ ସେ କାମ କରିଲେ ଥକା ପଡ଼ିବା ବା ଧଇଁ ସଇଁ ହେଇଯିବା, ବା ଛାତି ଧଡ଼ ଧଡ଼ ହେବା, ଆଉ ମୁଣ୍ଡ ବୁଲେଇବା, ଆଉ ବାତ ମାରିବା ବା ଜ୍ୱର ହେବା, ଏବଂ ଦୁର୍ଗନ୍ଧ ସ୍ରାବ, ଯେଉଁଟାକି ଆମମାନେ ଆମର ଦୁର୍ଗନ୍ଧ ସ୍ରାବ ହୁଏ, ସେଇ ସବୁ ଦେଖିଲେ ଆମମାନେ ବିପଦ ପୂର୍ଣ୍ଣ ଗର୍ଭ ବୋଲି ଆମେ କହିଥାଉ। ଆଉ ଏପରିକି ଗର୍ଭ ଅବସ୍ଥା ସମୟରେ ରକ୍ତସ୍ରାବ ହେବା ବା ଗର୍ଭସ୍ଥ ଶିଶୁ ପେଟରେ ନ ବୁଲିବା, ସେଇଟା ହେଉଛି ଗର୍ଭ ମାନେ ବିପଦପୂର୍ଣ୍ଣ ଗର୍ଭ, ଯେଉଁଟାକି ଗର୍ଭ ସମୟରେ ରହିଲା ସମୟରେ ସେଇ ସବୁ ଲକ୍ଷଣ ଦେଖାଗଲେ ଆମେ ବିପଦ ମା ବୋଲି ଆମେ ତାଙ୍କୁ ମାନେ ରିସ୍କ ନେଇକରି ତାଙ୍କର ଯତ୍ନ ନେଇଥାଉ।